ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ସାଙ୍ଗମାନେ, କୁମାର ପୂର୍ଣ୍ଣିମା ଆସିଲେ ଝିଅ ବେଳର କଥା ମନେ ପଡ଼େ। ରାତିରେ ସାଙ୍ଗ ହେଇକିରି ଯେଉଁ ସମସ୍ତେ ମିଶିକିରି ଗୀତ ଗାଇବା, ମାନେ ବାଗୁଡ଼ି ଖେଳ ଖେଳିବା, ଲୁଚିକାଳି ଖେଳ ଖେଳିବା, ବିଭିନ୍ନ ପ୍ରକାର ଖେଳ ହୁଏ। ଆଉ ସମସ୍ତେ ମିଶିକିରି ଯେଉଁ ଚଉରାକୁ ସଜେଇବା ଆଉ ଫୁଲ, ଯେଉଁ କଇଁ ଫୁଲକୁ ସଜେଇବା, ତ ସେଇ ସ୍ମୃତି ଅନୁଭୂତିଟା ସେଇଟା ଝିଅ ବେଳେ ବହୁତ ମନେ ପଡ଼େ। ତା ଝିଅ ଗୁଡ଼ାକ ଆଜି ସବୁ ଆସିଥିଲେ। ସିଏ ଯେତିକି ହାପି ଅଛନ୍ତି, ଝିଅ ଗୁଡ଼ାକ, ଏ ଭାଉଜ, ରାତି ସାରା ଆମେ ଶୋଉନୁ ଲୋ। ମାନେ କେତେଟା ଦିନ ଶୋଉନୁ କିଲୋ? କାଲି ଗୋଟେ ଦିନ ସରିଲା ପରେ ସରିଲା। ତାପରେ ପୁଣି ବର୍ଷେ ପର୍ଯ୍ୟନ୍ତ ପୁଣି ଅନେଇଥିବ, ଆସିବ କେବେ କୁମାର ପୂର୍ଣ୍ଣିମା, ତାପରେ ହେଉଛି ଇଏ କରିବ। ସିଏ କହୁଛି, ମୁଁ ଆଉ ଥକିଗଲିଣି, ଆଜି ଆଉ ଜମା ଖେଳିବିନି, ଶୋଇପଡ଼ିବି। ମୁଁ କହିଲି, ଆଜି ଶୋନା ଗେଲୁ, ଗୋଟେ ଦିନ କାଲି ଏନ୍ଜୟ କରିବୁ, ତାପରେ ପୁଣି ସରିଲା, ପୁଣି ତାପର ବର୍ଷକୁ ପୁଣି ଅନେଇଥିବ। ଝିଅମାନଙ୍କ ଖୁସି ଦେଖିଲେ ନିଜ ଝିଅ ବେଳ କଥା ମନେ ପଡ଼େ ସାଙ୍ଗମାନେ। ତ ତାକୁ ଆଉ ମନେ ପକେଇକି କ'ଣ ଲାଭ? ଝିଅ ବେଳ ସମୟ ତୁମେ ଯେତେ ବି ଖୋଜ, ବାପ ଘରେ ଝିଅର ଯେଉଁ ସ୍ନେହ। ମୁଁ ଗୋଟେ କଥା କହେ, ସ୍କୁଲ ଲାଇଫ୍ ଯାହା ଆଉ ହେଉଛି ଝିଅ ସମୟରେ ଝିଅର ଲାଇଫ୍ଟା ସେଇଆ। ଦୁଇଟା ସାରା ଠିକ୍। ମାନେ ସ୍କୁଲର ଭଲ ପାଇବା କେବେ ଭୁଲି ହେବନି, ଆଉ ଶାଶୁଘରକୁ ଆସିବା ଯାହା, କଲେଜକୁ ଯିବା ସେ। କଲେଜକୁ ଗଲେ ତୁମକୁ କେହି ପଚାରିବେନି। ତୁମେ ଗଲ, ତୁମର ପାଠ ପଢ଼ା ପଢ଼ିକି ଆସିଲ, କ୍ୱଚିତ ସାଙ୍ଗ। ସେଠାରେ ସ୍ନେହ ମମତା ଲାଗେନି କଲେଜ ସମୟରେ। କିନ୍ତୁ ସ୍କୁଲ ସମୟର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯାହା, ଝିଅ ସମୟରେ ଯେଉଁ ରହିବା, ସେ ଦୁଇଟା ପୁରା ଏକା ଲାଗେ। ତ ଝିଅ ବେଳେ ଯେଉଁ ଖୁସି, ହାପି ମୁମେଣ୍ଟ ସେଇଟା କୁହାଯାଏ। ତ ସେତେବେଳେ ଯେଉଁ ଖୁସି, ସୁଖ, ଶାନ୍ତି ଥାଏ, ଆମେ ସେତେବେଳେ କିଛି ଭାବି ହିଁ ନଥାନ୍ତୁ। ଖାଲି ମନ ଖୁସି, ପାଠଶାଠ ପଢ଼ିବୁ, ସାଙ୍ଗ ହେଇକି ବସିବୁ, ଭୋଜି କରିବୁ ଆଉ ପୁନେଇ ପର୍ବରେ ପାଳନ କରିବୁ ସାଙ୍ଗ ହେଇକି, ସିଏ ଅଲଗା ମଜା ଥିଲା। ତ ସେତେବେଳେ ମଜାକୁ ଏଇନା ଖୋଜିଲେ ଆମେ କେଉଁଠୁ ପାଇବୁ? ଏଇନା ଝିଅମାନଙ୍କୁ କହୁଛୁ ତ, ଆମେ ଯେଉଁଟାକୁ ମାନେ ହରେଇ ଦେଇକି ଆସିଛୁ, ତୁମେ ସେଟାକୁ ଭଲ କି ଏନ୍ଜୟ କର। ଆମେ ସେତେବେଳେ ଭାବୁଥିଲୁ କିଛି, ଯେତେବେଳେ ଜାଣିପାରୁନା, ଆମେ ଖାଲି ମନ ଖୁସି କରୁ। ଆଉ ଏଇନା ଝିଅ ଗୁଡ଼ା କ'ଣ କରୁଛନ୍ତି? ମନ ଖୁସି ତାଙ୍କର ବି ଅଛି, ସେ ବି ପାଠ ସାଠ ବି ଭଲ ପଢ଼ୁଛନ୍ତି ସବୁ ଝିଅ ଗୁଡ଼ାକ। କାଲି ଗୋଟେ ଇଏ ଝିଅଟେ ଆସିଲା, ତା ମାମା କହିଲା, ଏଇ ଆଣ୍ଟି କହିଛୁ ନା ତୋର ଚାକିରି ହେଇଗଲା ବୋଲି? ମୁଁ କହିଲି, ହଁ ପରା। ଯିଏ ଯାହା ହୁଅନ୍ତି ମୋତେ ଆଗେ କହନ୍ତି। କହିଲେ ତାଙ୍କୁ ମୁଁ ତାଙ୍କୁ ସବୁବେଳେ ଏନକରେଜ୍ କରେ ନା, ପାଠ ପଢ଼, ଜୀବନରେ ଗୋଟେ ଭଲ ମଣିଷ ହୁଅ। ମୋର ସବୁବେଳେ ସମସ୍ତଙ୍କୁ ଏନକରେଜ୍ ଥାଏ। ମୋର ପାର୍ଲରକୁ ଆସିଲେ ଆମେ ସମସ୍ତେ ନିଜ ବିଷୟରେ କଥା ହଉ ଆଉ ଭବିଷ୍ୟତକୁ ଆଗକୁ ନେବା ପାଇଁ ଆଉ ଭଲ ମଣିଷଟିଏ ହେବା ପାଇଁ। ଯେକୌଣସି ପିଲା ଆସନ୍ତୁ, ଛୋଟରୁ ବଡ଼, ସମସ୍ତଙ୍କୁ ଏନକରେଜ୍ କରେ, ତୁମେ ଜୀବନରେ ଆଗେ ଭଲ ମଣିଷ ହୁଅ ଆଉ ଚେଷ୍ଟା କର ଚାକିରିଟେ କରିବା ପାଇଁ। ସମସ୍ତଙ୍କୁ ଇଏ କରେ। ସେ ଅପା, ଆଉ ଜଣେ ଅପା, ସେ ଚାକିରି ପାଇଗଲା। ପାଇସାରିଲା ପରେ ନା କାଲି ଚାକିରି ଜଏନ୍ କରିବାକୁ ଆସନ୍ତାକାଲି। ଆଜି ଫୋନ୍ କରି କହୁଛନ୍ତି, ଏ ବୃନ୍ଦା, ମୋତେ ଝିଅ ବି ଡାକନ୍ତି, ଝିଅ, ମୁଁ ପାଇଗଲି ଚାକିରି, କାଲି ହେଲା ଜଏନ୍ କରିବି। ମୁଁ କହିଲି, thank you ଅପା। ଆଉ ତାଙ୍କର ଚେନ୍ଟେ ହଜିଯାଇଥିଲା ସାଙ୍ଗମାନେ, ଏଇ ଯେଉଁ ବାହୁଡ଼ା ଯାତ୍ରାରେ ହେଲା। ସେ ପୋଲିସ ଚାକିରି ପାଇଲେ, ତାଙ୍କ ସ୍ୱାମୀଙ୍କ ଚାକିରିଟାକୁ ସେ ପାଇଲେ। ଏବେ ତାଙ୍କ ଝିଅଟା କେତେ ପଢ଼ୁଛି, +2 ହେଲା ଏବେ। ସେ କେତେ ବର୍ଷ ପରେ ପାଇଲେ। ଥରେ ପାଇଥିଲେ, ସେ ଛୋଟ ଝିଅଟା ଥିଲା ବୋଲି ଛାଡ଼ି ଦେଇଥିଲେ। ପୁଣି ଏବେ ହେଉଛି ଆସିଥିଲେ, କହିଲେ, ବୃନ୍ଦା, ମୋର ଚେନ୍ଟା ହଜିଗଲା, କ'ଣ କରିବି? ମୁଁ କହିଲି, ବାପା, ମୋର ଚେନ୍ ହଜିଥିଲା, ମୁଁ ହେଉଛି ଚାକିରି ପାଇଲି। ତୁମେ ବି ସେମିତି ତୁମର ଚେନ୍ ହଜି ଦେଖିବ, ଚାକିରି ପାଇବ। କହିଲେ, ହଉ ଠିକ୍ ଅଛି, ଯେବେ ଚାକିରି ପାଇବି ତୁମ ପାଇଁ ମିଠା ଧରିକି ଆସିବି। ଯେଉଁଦିନ ସେ ଜଏନିଂ କରିବେ, ଏବେ ରିସେଣ୍ଟ ପାଇଛନ୍ତି, ଏଇ 15 ଦିନ ହେଲା ସେ ଟ୍ରେନିଂରେ ଅଛନ୍ତି। ମୋତେ ଯେଉଁଦିନ ଜଏନ୍ କରିବେ ତା ପୂର୍ବ ଦିନ କହୁଛନ୍ତି, ମୋର ହେଇଗଲା ଚାକିରି। ମୁଁ କହିଲି, ଅପା, ମିଠା ଡବା ଧରିକି ଆସିବ। ତାଙ୍କ ଝିଅ ବି ଆସିଥିଲେ, କହିଲେ, ମୋ ମାମାର ହେଇଗଲା ଚାକିରି। ମୁଁ କହିଲି, ମାମା ଆଗେ ମୋତେ ଫୋନ୍ କରିକି କହିଛନ୍ତି, ଯେଉଁଦିନ ଜଏନିଂ କରିବେ ତା ପୂର୍ବ ରାତି। ମୁଁ ଜାଣିଛି କେଉଁଝରରେ ତାଙ୍କର ହେଇଯାଇଛି, ପୋଲିସ କନେଷ୍ଟବଳ ଅଛନ୍ତି ସେ। ଆଉ ମୁଁ କହିଲି, ସମସ୍ତେ ଆଗକୁ ବଢ଼, ସମସ୍ତଙ୍କ ଜୀବନରେ ଖୁସି ଆସୁ, ସୁଖ ଆସୁ, ଶାନ୍ତି ଆସୁ। ସବୁ କ୍ଷେତ୍ରରେ ମୁଁ ଆଗେ ରହିବା ପାଇଁ ଚେଷ୍ଟା କରେ, ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ଚେଷ୍ଟା କରେ। ଆଉ ସମସ୍ତଙ୍କ ମୁଁ ଚାହେଁ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଯାହାକୁ ଦେଖୁଥାଏ ସେ ହେଲା ଖୁସିରେ ରୁହନ୍ତୁ। ଆଉ ସଂଘ ପାଇଁ ଏଇନା ଟିକେ ମୁଁ ଯାଉନି କୁଆଡ଼େ ସାଙ୍ଗମାନେ, ଟିକେ ନିରବୀ ରହିଛି। ନିରବୀ ରହିବାର ବହୁତ ଗୁଡ଼ାଏ ତା'ର କାରଣ ଅଛି। ସେ କାରଣ ସମସ୍ତଙ୍କ ପାଖରେ ଅଛି, କେବଳ ମୋ ପାଖରେ ନାହିଁ। ତେଣୁକରି ମୁଁ ସବୁବେଳେ କୁହେ, ବୃଥା ପରିଶ୍ରମ କେବେ କର ନାହିଁ। ବୃଥା ପରିଶ୍ରମ କରିବା ଅପେକ୍ଷା ବସିବା ସବୁଠୁ ବେଟର୍। ଯେଉଁଠି ମୁଁ ଜାଣେ କିଛି ମୂଲ୍ୟ ହିଁ ନଥାଏ, ଏଇଟା କରିକି କିଛି ଲାଭ ନାହିଁ, ତ ସେଇ ସମୟରେ ମୁଁ ଟିକେ ବସି ପଡ଼େ। ସାଙ୍ଗମାନେ ରହିଲି, ବହୁତ ଗୁଡ଼ାଏ କଥା କହି ପକେଇଲି। କୁମାର ପୂର୍ଣ୍ଣମୀ ପାଇଁ ମୋର ପାର୍ଲର ପୁରା ଭିଡ଼, କାମ ଚାଲିଛି ଏଠି ସେଠି, ଏଠି ସେଠି, ଘର କାମ, ଏ କାମ, ସେ କାମ, ସେ କାମ, ସବୁ କାମ, ୱେଲ କାମ, ସ୍କୁଲ କାମ, ସବୁ କାମ ଚାଲିଛି। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, C you. ମୁଁ ଟିକେ ଭିଡ଼ିଓ କରିଦେଲି। ମୋ ପାର୍ଲରର ଫାଷ୍ଟ କଷ୍ଟମର ଆଜି ମାନେ ୱେଟ୍ କରିକି ରହିଛନ୍ତି, ମୁଁ ଆସିଲି। ଆଉ ଦୁଇ ତିନି ଜଣ କୁଆଡ଼େ ପଳେଇଛନ୍ତି ବୋଲି ଫୋନ୍ କରିଥିଲେ, ମାର୍କେଟ ପଳେଇଛନ୍ତି, ସେ ଆସିବେ। କେମିତି ଲାଗିଲା ଆଇବ୍ରୋ ଥ୍ରେଡ଼ିଂ? ହାଇ କରିଦିଅ। ଆଜିର ଫାଷ୍ଟ କଷ୍ଟମର ମୋର ସାଙ୍ଗମାନେ। ମୁଁ ସିଆଡ଼େ କାମ କରିଛି। ଫାଷ୍ଟ କଷ୍ଟମର ଘରେ ଜଣେ ଥିଲେ, ଜଣେ ସେ ନଣନ୍ଦ ହବ, ସିଏ କରିଛନ୍ତି, ତାଙ୍କର ଫେସ୍ ଥ୍ରେଡ଼ିଂ କରିଛନ୍ତି। ତୁମେ ପାର୍ଲରର ଫାଷ୍ଟ କଷ୍ଟମର ନା। କାଲି କୁମାର ପୂର୍ଣ୍ଣିମା ପାଇଁ ଝିଅଗୁଡ଼ା ସବୁ ସଜବାଜ। ଆଉ ଏପଟେ ଦେଖିଲେ କୁଟିଲି, ତାର ହେୟାର କଟ୍ କରିଛି। ତାର କୁମାର ପୂର୍ଣ୍ଣିମାରେ ହେୟାର କଟ୍ ହେଲା। ଆସ ଆସ, ସବୁ ବସି ପଡ଼, ଲାଇନ୍ ଲାଗିଛ ସବୁ। ଦେଖ, ଆମର ଏଇ ଯୋଉ ଗୁଡୁଲୁ କୋଉଠି ତ, ରାୟଗଡ଼ା ନା କୋଉଠି, ରାୟରଙ୍ଗପୁର ପଡ଼ିଛି ବୋଲୁ। ରାୟରଙ୍ଗପୁର ପିଲା କେତେ ଚଗଲା ହେଉଛି ଆନନ୍ଦପୁର ଆସିକି ନା। ସବୁଗୁଡ଼ା ତ କମ୍ପ୍ୟୁଟର ପିଲା। ଆଉ ଏଇଟା ଖୁଡ଼ିଘର ବାଡ଼ି ଭେଣ୍ଡି, ଏଇଠି ନେଇକିରି ଆମେ ଖାଉଛୁ ସାଙ୍ଗମାନେ, ଭେରି ଟେଷ୍ଟି। ଏଇଠିକି ଆମେ ପଳେଇ ଆସୁଛୁ, ଏଇଠିକି ନେଇକି ଯାଉଛୁ। ଏ ପଡ଼ିବୁ। ହଁ ବା, ବହୁତ ଚଗଲା ହେଉଛି, ବହୁତ ଚଗଲା ହେଉଛି। ହଁ, ଭୁଁ ଭୁଁ। ଆଜିକା ଫାଷ୍ଟ ବ୍ଲଗରେ ତୁମେ ପଡ଼ିଯିବ। ସାଙ୍ଗମାନେ, ମୁଁ ସେଇଠୁ ଆସିଲି, ଆସିକିରି ଏପଟେ ହେଲା କଳମ ଶାଗ। ଇଏ ବଢ଼ିଆ ଆଣିଛନ୍ତି କଳମ ଶାଗ। ପଖାଳ ଖାଇବା ପାଇଁ ମୁଁ କ'ଣ କ'ଣ ରେଡ଼ି କରୁଛି। ମୁଁ କହିଲି ଆଜି ରୁଟି ପରଟା କରିପାରିବିନି, ତୁମେ ବଜାରରୁ କିଣି ଆଣ। ବଜାରରୁ କିଣି ଆଣିଛନ୍ତି। ମୁଁ ଏପଟେ ମାଛ, ଏଇଟା ହେଲା କଟକ ମାଛ ସାଙ୍ଗମାନେ। କଟକ ମାଛଟା ମୁଁ ଟିକେ ଭାଜିକି ଟିକେ ପଖାଳ ଖାଇଦେବି। ପଖାଳ ନ ଖାଇଲେ ମୋର ଜୀବନଟା ଚାଲିଯିବ। ଯେତିକି ମୋ କାନ୍ଧ ହାତ ବଥା କରିଦିଏ। ମୁଁ ସକାଳୁ ଯାଇକି ଫେସ୍ ଥ୍ରେଡ଼ିଂ କଲି। ଫେସ୍ ଥ୍ରେଡ଼ିଂ କରି ତାଙ୍କ ଘରୁ ଭେଣ୍ଡି ଧରିକି ଆସିଲି। ସିଏ ଆମର ନଣନ୍ଦ ହେବେ ଘର ପାଖରେ। 100 ଥର ଫୋନ୍ କଲେଣି, ଇଏ ଟିକେ ଆସିକି କରିଦିଅ, କରିଦିଅ ଟିକେ। ମୁଁ କହିଲି ଟିକେ ଫ୍ରି ତ ହେଲେ ମୁଁ ଯିବି ନା। ଆଉ ତାଙ୍କର ଯାଇ କରିଦେଇକି ଆସିଲି। ତାପରେ ଏପଟେ ସାଙ୍ଗମାନେ ଆଳୁ ସିଝେଇ ଦେଇଛି, ଏପଟେ ଡାଲି କରିଦେଇଛି, ଏପଟେ ହେଲା ଭାତ ଚାଉଳ ରେଡ଼ି କରିଦେଇଛି। ଆଉ ଆଜି ଗେଷ୍ଟ ଜଣେ ଆସୁଛନ୍ତି, ଦେଖିବା କ'ଣ କ'ଣ ସବୁ ହେବ। ଆଉ ମୁଁ କିନ୍ତୁ ପଖାଳ ଖାଇଦେଇକି ଧାଇଁବି, ଆଉ କିଛି କରିପାରିବିନି। ମୁଁ ଏ ପଖାଳ ଖାଇବି, ଚାଲିବି। ଯେତିକି ହେଇଛି ରୋଷେଇ ହୋଇଛି, ଆସିଲେ କରିବି। ଆଉ ସାଙ୍ଗମାନେ, ମୋର ପଖାଳ ହେଲା ରେଡ଼ି। ପଖାଳ ସହିତ ଭେଣ୍ଡି ଆଳୁ ପୋଡ଼ା, ଏଇଟା ବାଡ଼ି ଭେଣ୍ଡି ଆଉ ଆମ୍ବୁଲ। ତାପରେ ସେଟା ହେଲା କଟକ ନଦୀ ମାଛ। ତାପରେ ଏପଟେ ହେଲା କଳମ ଶାଗ ଭଜା। କିଏ ଖାଇବ ଆସ। ମୁଁ ଆଗେ ଖାଇଦେଉଛି, କ'ଣ ପାଇଁ କହିଲେ ବାବୁ ଗାଧଉଛନ୍ତି, ସେ ପଛରେ ଖାଇବେ। ମୋର କଷ୍ଟମର ସବୁ ୱେଟ୍ କରିଛନ୍ତି। ମୁଁ ଜଲ୍ଦି ଖାଇଲେ ପୁଣି ଜଲ୍ଦି ଯିବି। କୁମାର ପୂର୍ଣ୍ଣିମା ପାଇଁ ସବୁ ପିଲା ଗୁଡ଼ାକ ସଜବାଜ। ଆଉ ସେ ମୁହଁ ଦେଖେଇବନି, ସେ ବନ୍ଦ କରିଦେଲାଣି ମୁହଁ, ସେ ତାର ଦେଖେଇବନି। ସାଙ୍ଗମାନେ, ଏଇଟା ମୋ ସାଙ୍ଗ ହେଲା। କେତେ ଦିନ ପରେ କହି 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 ଆଜି ଆସିଛି। ଇଏ ରହୁଛି ଯାଜପୁର ରୋଡ଼ରେ। ହାଇ କରିଦେ ହିରୋଇନ। ଗଲେ ତାର ମୋର ଗୋଟେ ଭିଡ଼ିଓ ନେଲୁ, ନେ ନେ। ହେଇଥିଲା, ଆଉଥରେ କର। ଆମେ ଆଗ ସିଟ୍ରେ ବସୁ, ଦୁଇ ସାଙ୍ଗ, ଇଏ ସ୍କୁଲ ମେଟ୍ ସାଙ୍ଗ ହେଲା। ତ କେତେ ଦିନ ପରେ କହିକି ଆଜି ଆସୁଛି। ସେ ରହୁଛି ଯାଜପୁର ରୋଡ଼ରେ, ମୁଁ ରହୁଛି ଆନନ୍ଦପୁରରେ ହେଲା। ଇଏ ହିରୋଇନ କହିକି ଆଜି ଆସିଛି। ଆମେ ଦୁଇ ଜଣ ଯୋଡ଼ି ଆଗ ସିଟ୍ରେ ମାଡ଼ ଲାଗି ବସିବୁ ସ୍କୁଲରେ। ଦେଖିଲା ବେଳକୁ ଦିନ ଥିଲା କେମିତି ବସିଥିଲୁ, ପୁଣି ଆଜି କି ସିଏ କୋଉଠି ମୁଁ କୋଉଠି। ହାଏ, ମୋ ପାର୍ଲରକୁ ଆସିଲା, ଆଇବ୍ରୋ ଥ୍ରେଡ଼ିଂ କେମିତି ଲାଗିଲା? ଭଲ ଲାଗିଲା ତୁମର? ଗଲୁ, ଆଉ ଆର ପିଲାଟା କୁଆଡ଼େ ପଳେଇ ଲାଗିଲୁ? ସେ ସିଆଡ଼େ ଗପୁଛି, ତୁମେ ବାକି କରିନ। ଏଇଟା ମୋ ସାଙ୍ଗଟା ତ, ଆଉ ତା ଗାଲଟାକୁ ମୁଁ ଖାଲି ଚିପି ଦେଉଛି। ଆଉ ମୁଁ ଏପଟେ ଗଲୁ କରୁଛି ସାଙ୍ଗମାନେ, ଆଉ ସେ ଫିଡ଼ବ୍ୟାକ୍ ଦେଇପାରିବେନି। ଆଉ ଠିକ୍ କାନ୍ଦିଛୁ କହ ଆଜି ଆଇବ୍ରୋ କଲାବେଳେ ନା? ସେ ଖାଲି କାନ୍ଦିକି ଫଟେଇ ଦଉଛି। ସନ୍ଧ୍ୟା ସମୟରେ ସାଙ୍ଗମାନେ, ମୁଁ ଆସିଗଲି ପାର୍ଲରକୁ।